ଫନି ବାତ୍ୟା ପରେ ଓଡ଼ିଶାକୁ ମାଡ଼ି ଆସିଛି ଆଉ ଏକ ସାଂଘାତିକ ବିପଦ, ଯାହାର ନାଁ ହେଉଛି ଇକ୍ୟୁନକ୍ସ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଇକ୍ୟୁନକ୍ସ କ'ଣ ଏବଂ କ'ଣ ପ୍ରଭାବ ରହିବ ଏହାର ଓଡ଼ିଶା ଉପରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଫନି ପରେ ଆସୁଛି ଇକ୍ୟୁନକ୍ସ ବା ଫନି ପରେ ଓଡ଼ିଶାକୁ ଗ୍ରସ କରିଛି ଇକ୍ୟୁନକ୍ସ। ଇକ୍ୟୁନକ୍ସ କ'ଣ? ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କର ଅବସ୍ଥାନ ବର୍ତ୍ତମାନ ବିଷୁବରେଖା ଉପରେ ସିଧାସଳଖ ପଡ଼ୁଛି। ତେବେ ବିଷୁବରେଖା ଉପରେ ସିଧାସଳଖ ପଡ଼ିବା ଯୋଗୁଁ ସୂର୍ଯ୍ୟଙ୍କର କିରଣ ପ୍ରଭାବିତ ହେଉଛି ଏବଂ ସୂର୍ଯ୍ୟଙ୍କର ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ କୁହାଯାଏ ଇକ୍ୟୁନକ୍ସ, ଯାହାର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ପଡ଼ିଛି। ଆପଣମାନେ ଜାଣିଥିବେ ଦିନ 10ଟାରୁ ଆରମ୍ଭ କରି ଦିନ 4ଟା ଯାଏଁ ଘରୁ ବାହାରକୁ ବାହାରି ହେଉନି, ଏପରି ତାପମାତ୍ରା ବୃଦ୍ଧି ପାଇଛି ବା ଏପରି ଖରା ହେଉଛି, ଗୁଳୁଗୁଳି ହେଉଛି, ଲୋକମାନେ ଅତିଷ୍ଠ ହୋଇ ପଡ଼ୁଛନ୍ତି। ଏହାର କାରଣ ହେଉଛି ଇକ୍ୟୁନକ୍ସର ପ୍ରଭାବ। ଫନି ବାତ୍ୟା ପରେ ଲୋକମାନେ ଅତିଷ୍ଠ ହୋଇ ପଡ଼ୁଛନ୍ତି, ବହୁ ଜାଗାରେ ଲାଇନ୍ ମଧ୍ୟ ନାହିଁ, ଯାହାଦ୍ୱାରା ଏହି ଗରମରେ ଲୋକମାନେ ବ୍ୟସ୍ତ ହୋଇ ପଡ଼ୁଛନ୍ତି, ଘରୁ ବାହାରି ହେଉନି। ସକାଳ 8ଟାରୁ ହିଁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତାପରେ ଆଉ ଗୋଟେ କଥା, ଇକ୍ୟୁନକ୍ସର ପ୍ରଭାବରେ ଅନେକ ଜାଗାରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ଅଛି। ଆସନ୍ତା 5 ଦିନ ମଧ୍ୟରେ ବିଭିନ୍ନ ଜାଗାରେ କାଳବୈଶାଖୀର ସମ୍ଭାବନା ରହିଛି ଏବଂ କାଳବୈଶାଖୀରେ ବହୁତ ବର୍ଷା ହେବାର ସମ୍ଭାବନା ଅଛି, ଯାହାକି ବିଶେଷ ସୂତ୍ରରୁ ବର୍ତ୍ତମାନ ଜଣାପଡ଼ିଛି। ତେବେ ଏହି ଇକ୍ୟୁନକ୍ସର ପ୍ରଭାବ ଆହୁରି 7ରୁ 8 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏହି 7ରୁ 8 ଦିନ ଭିତରେ ବହୁତ ତାପମାତ୍ରା ବୃଦ୍ଧି ପାଇବ ଏବଂ କାଳବୈଶାଖୀର ମଧ୍ୟ ସମ୍ଭାବନା ଅଛି। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଦିନ 10ଟାରୁ ଆରମ୍ଭ କରି ଦିନ 4ଟା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଏହି ଇକ୍ୟୁନକ୍ସରେ ବହୁତ ଲୋକଙ୍କୁ ସନ୍ଷ୍ଟ୍ରୋକ୍ରେ ପୀଡ଼ିତ ହେବାର ସମ୍ଭାବନା ଅଛି, ବହୁତ ଲୋକ ସନ୍ଷ୍ଟ୍ରୋକ୍ରେ ପୀଡ଼ିତ ହେବେ ଏବଂ ଏହି ଇକ୍ୟୁନକ୍ସର ପ୍ରଭାବରେ ଲୋକଙ୍କ ମୁଣ୍ଡ ମଧ୍ୟ ଘୁରିପାରେ, କାରଣ ତାପମାତ୍ରା ଅଧିକ ହେବାରୁ ଲୋକଙ୍କ ମୁଣ୍ଡ ଘୁରେଇବ। ତାପରେ ସନ୍ଷ୍ଟ୍ରୋକ୍, ଡିହାଇଡ୍ରେସନ୍ ଏହିପରି ସମସ୍ୟା ଅତ୍ୟଧିକ ଦେଖାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯାହା ବି ଆପଣଙ୍କର ଜରୁରୀ କାମ ଅଛି ଆଗୁଆ କରିନିଅନ୍ତୁ ଏବଂ ଯଦି ଅଫିସ୍ ଅଛି ତେବେ ଅଫିସ୍ ଆପଣ ଜଲ୍ଦି ଯାଆନ୍ତୁ, ଜମା ବି 10ଟା ପରେ ଆପଣ ଘରୁ ବାହାରନ୍ତୁ ନାହିଁ। ଏହା ଥିଲା ବର୍ତ୍ତମାନର ଅପଡ଼େଟ୍ସ। ଏହାପରେ କ'ଣ ରହିବ ନେକ୍ସଟ ଅପଡ଼େଟ୍ସ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।